ଆଜ୍ଞା ଆମେ ଆଜି ପହଞ୍ଚିଛୁ ବର୍ତ୍ତମାନ ଭୁବନ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଯେଉଁଟା କୁହନ୍ତି। ଏଠି ଅନେକ ପ୍ରକାରର ଦୋକାନ ଏବଂ ବହୁତ ପ୍ରକାର ଖାଦ୍ୟପେୟ ଉପରେ ଗବେଷଣା ଚାଲିଛି ଏବଂ ଲୋକପ୍ରିୟ ଚାଲୁଛି। ବହୁତ ବଢ଼ିଆ ହେଇଛି, ଔଷମ ହେଇଛି। ଭୁବନର ବାଲିଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଏଇଠି ଭିଡ଼ିଓ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ ମଜା ଆସିଯିବ। ଏଠି ଆମର କିଛି ଚିତ୍ର ପ୍ରତିଭା ଏବଂ କିଛି ଜିନିଷ ଆମର ଯେଉଁଟାକି ମାଟିରେ କିଛି ଦର୍ଶାଯାଇଛି ଏବଂ ଏଠି ବାବା ଶିବଙ୍କର କିଛି ପ୍ରତିମୂର୍ତ୍ତି ହେଇଛି ଏବଂ ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେମିତିକି ବାଜାଜ ଫିନସର୍ପ କାର୍ଡ଼ରେ ଆପଣ ଭିଭୋ ଆଇପିଏଲ୍ ମୋବାଇଲ୍ ନେଇପାରିବେ ଏବଂ ବହୁତ ପ୍ରକାର ଜିନିଷ ଏଠି ମିଳୁଛି। ଆପଣ ଥରେ ଆସନ୍ତୁ ଭୁବନର ପ୍ରସିଦ୍ଧ ବାଲିଯାତ୍ରା ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଅପୋଜିଟ୍ ସାଇଡ଼୍ରେ ବର୍ତ୍ତମାନ କାମ ଚାଲିଛି ଏବଂ ଯେଉଁଟାକି ଅତି ସୁନ୍ଦରକର କଥା ଏବଂ ଭୁବନବାସୀ ଧନ୍ୟବାଦ ଦେବି ଏପରି ଏକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିୟୋଜିତ କରିଥିବାରୁ ଏବଂ ବହୁତ ପ୍ରକାର ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ଯେକୌଣସି ଲୋକ ଏଠି ଆସୁଛନ୍ତି ଏବଂ ପୁରା ମନମୁଗ୍ଧକର ଜିନିଷ ଦେଖି ଯାଉଛନ୍ତି ଏବଂ ଏତେ ସାରା ଦୋକାନ ଏବଂ ଏତେ ସାରା ଷ୍ଟଲ୍ ପଡ଼ିଛି, ହୁଏତ ଆଗରୁ ଏତେ ସାରା ଷ୍ଟଲ୍ ପଡ଼ିନଥିଲା, ମୁଁ କେବେ ଦେଖିନି କେବେ। ଆଜି ଯେଉଁ ଦେଖିଲି ବହୁତ ସାରା ଲୋକ ଆସୁଛନ୍ତି ଏବଂ ଏତେ ସାରା ଲୋକଙ୍କୁ ଦେଖିକି ମାନେ ପୁରା ଆନନ୍ଦିତ ଏବଂ ଏପଟେ ଦେଖନ୍ତୁ ଏକ ଷ୍ଟଲ୍ ରହିଛି ଯେଉଁଟାକି ଆମର ଷ୍ଟେଜ୍ କରାଯାଇଛି। ଏ ଷ୍ଟେଜ୍ରେ ଆମର ବହୁତ ପ୍ରକାର ସେଲିବ୍ରିଟି ମାନେ ଆସୁଛନ୍ତି, ଏଠିକି ବହୁତ ପ୍ରକାର